ଥରେ ଏକ ଜଙ୍ଗଲରେ ଗୋଟିଏ ବିଲୁଆ ରହୁଥିଲା। ଦିନେ ଖାଦ୍ୟ ଖୋଜୁ ଖୋଜୁ ସେ ଭୁଲବଶତଃ ସହର ଭିତରକୁ ପଶିଗଲା। ସେଠାରେ କୁକୁରମାନେ ତାକୁ ଦେଖି ଗୋଡ଼ାଇବାରୁ ବିଲୁଆଟି ଜୀବନ ବିକଳରେ ଦୌଡ଼ି ଦୌଡ଼ି ଜଣେ ଧୋବା ଘରେ ପଶିଗଲା। ସେଠାରେ ନୀଳ ରଙ୍ଗର ଏକ ବଡ଼ କୁଣ୍ଡ ଥାଏ। ନିଜକୁ ବଞ୍ଚାଇବା ପାଇଁ ବିଲୁଆଟି ସେହି ନୀଳ ରଙ୍ଗ କୁଣ୍ଡ ଭିତରକୁ ଡେଇଁ ପଡ଼ିଲା। କିଛି ସମୟ ପରେ ସେ କୁଣ୍ଡରୁ ବାହାରିଲା ବେଳକୁ ତାର ପୂରା ଶରୀର ନୀଳ ରଙ୍ଗ ହୋଇଯାଇଥିଲା। ସେଇ ଜଙ୍ଗଲକୁ ଫେରିବା ପରେ କୌଣସି ପଶୁ ତାକୁ ଚିହ୍ନି ପାରିଲେ ନାହିଁ। ସମସ୍ତେ ଡରିଗଲେ। ଚତୁର ବିଲୁଆଟି ଏହାର ସୁଯୋଗ ନେଇ କହିଲା, ଭଗବାନ ମୋତେ ନିଜେ ପଠାଇଛନ୍ତି ତୁମମାନଙ୍କର ସେବା କରିବା ପାଇଁ ଏବଂ ଏହି ଜଙ୍ଗଲର ରାଜା ହେବା ପାଇଁ। ସବୁ ପଶୁମାନେ ତାକୁ ନିଜର ରାଜା ମାନିନେଲେ। ଏପରିକି ସିଂହ ଓ ବାଘ ମଧ୍ୟ ତାର ସେବା କଲେ। ବିଲୁଆଟି ବହୁତ ଆରାମରେ ରହିଲା, କିନ୍ତୁ ସେ ନିଜ ଜାତିର ବିଲୁଆମାନଙ୍କୁ ସେଠାରୁ ଦୂରେଇ ରଖିଲା। ଦିନେ ରାତିରେ ସବୁ ପଶୁମାନେ ସଭାରେ ବସିଥାନ୍ତି। ହଠାତ୍ ଦୂରରୁ କିଛି ବିଲୁଆଙ୍କର ହୁକେହୋ ଶବ୍ଦ ଶୁଭିଲା। ନିଜ ଜାତିର ଡାକ ଶୁଣି ନୀଳ ବିଲୁଆଟି ନିଜ ଉପରେ ନିୟନ୍ତ୍ରଣ ହରାଇ ବସିଲା। ସେ ଭୁଲିଗଲା ଯେ ସେ ଏବେ ରାଜା ବୋଲି ଏବଂ ଜୋରରେ ହୁକେହୋ କରି ରଡ଼ି ଛାଡ଼ିଲା। ତାର ପାଟି ଶୁଣି ସବୁ ପଶୁମାନେ ଜାଣିପାରିଲେ ଯେ ଏହା କୌଣସି ଦୈବୀ ଶକ୍ତି ନୁହେଁ। ତାର ମିଛ ଧରା ପଡ଼ିଯିବାରୁ ସବୁ ପଶୁମାନେ ତା ଉପରେ ଆକ୍ରମଣ କଲେ ଏବଂ ବିଲୁଆଟି ସେଠାରୁ ଜୀବନ ନେଇ ପଳାଇଲା।